45 ଡିଗ୍ରୀ ଖରାରେ କେତେ କଷ୍ଟ କରୁଛନ୍ତି ଦେଖିଲ ହେ ପ୍ରଭୁ। ଆରେ ଆଇସକ୍ରିମ୍ ବେପାରୀ ଯାଉଛି ନା ନାହିଁ? ଆଇସକ୍ରିମ୍ ବେପାରୀ ବା ଏ ଭାଇ ଏଠି ଷ୍ଟାର୍ଟ କରିଦେଲା, ଏଠି ଆମର ବୋମା ମାଡ଼ ହେଲା। ହେ ଫୋର ରୋଗ, ହେ ବୋମା ମାଡ଼ ହେଲା। ତ ବର୍ତ୍ତମାନ କାହିଁକି ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ମଉସା ଆମ ପାଇଁ ଦେଖ ଠିଆ ହେଇଛନ୍ତି, ଥ୍ୟାଙ୍କ ୟୁ ସୋ ମଚ୍। କେତେ କଷ୍ଟ ଖରାରେ କରୁଛନ୍ତି। ହେ ଗାଇଜ୍, ଜୟ ଜଗନ୍ନାଥ, ୱେଲକମ୍ ଟୁ ରାଜକୁମାର ବ୍ଲଗ୍। ଗାଇଜ୍ ଏବେ ଟାଇମ୍ ହେଇଗଲା ସାର୍ ପାଠଟା, ଏବେ ଜଷ୍ଟ ଉଠିଲି, ଉଠି 8:15 ହେଲାଣି। କେତେ ଜୋର ଖରା ଦେଖିଲ ଭାଇ, ଏ ଖରା ଜୀବନ ନେଇଯିବ ୟାର। ଆଉ ଗୋଟେ କଥା ହେଲା, ଆମର ଶହୀଦନଗରରେ ଗୋଟେ କ'ଣ ଛୋଟ ମେଳା ଭଳିଆ ପଡ଼ିଛି, ସେଠି ସବୁ ଜିନିଷ ମିଳୁଛି, ସ୍ପେଶାଲ ଜିନିଷ ହେଲା ଆଚାର ମିଳୁଛି। ତ ବୋଉ ମୋତେ ବହୁତ ଦିନ ହେଲାଣି କହିଲାଣି କି ରାଜା ତୁ ଆଚାର ମୋ ପାଇଁ ଆଣିବୁ। ତ କାଲି ଦେଖିଥିଲି ବହୁତ ଗୁଡ଼େ ଭେରାଇଟିର ଆଚାର ଥିଲା। ତ ଆପଣମାନେ ବି କମେଣ୍ଟ କରିବେ କେଉଁ ଆଚାରଟା ଟେଷ୍ଟି। ମୋତେ ତ ଲଙ୍କା ଆଚାର ଭଲ ଲାଗେ, ଯେଉଁ ଲଙ୍କାରେ ହୋଇଥାଏ ଗ୍ରୀନ୍ ଗ୍ରୀନ୍ ଟିକିଏ ଦେଖାଯାଏ। ତ ଏବେ ଫଟାଫଟ ବାହାରିବା, ବୋଉ ବି ନାହିଁ, ବୋଉ ଦୋକାନକୁ ପଳେଇଛି, ପ୍ରସାଦକୁ ମୁଁ ଡାକିଛି, ସେପଟେ ସେ ଆସିଲେ ଆମେ ସେଟା ରିଲ୍ କରିବୁ ଟିକିଏ, ପ୍ଲସ୍ ଆଚାର ବୋଉ ପାଇଁ ଆଣିବୁ ଆସିବୁ। ହାଏ ମେରି ବଚୁ, ଟେଙ୍ଗୁଆଇ ଗୁଡ଼ ମର୍ଣ୍ଣିଂ, ମିଙ୍ଗୁଆଇ ଗୁଡ଼ ମର୍ଣ୍ଣିଂ, ପଢ଼ାଇ ଗୁଡ଼ ମର୍ଣ୍ଣିଂ, ମର୍ଣ୍ଣିଂ ମର୍ଣ୍ଣିଂ। ତ ସ୍କୁଲ ସାର୍ଙ୍କୁ ଫୋନ୍ କରିଥିଲି, କାଲି ନହେଲେ ପରଦିନଠୁ ଯିବୁ, ତୋର ବହିପତ୍ର ସବୁ ମିଳିବ ହେଲା। ତ ଲେଟ୍ ନ କରି ଫଟାଫଟ ଯାଇ ଫ୍ରେଶ୍ ହେଇଯା, ତାପରେ ବାହାରିବା। ଭରି ଦେଶ କଳସ ପ୍ରଭୁ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆପଣଙ୍କୁ ଦେଖୁଛି ମୋ ବୋଉ ସକାଳୁ କ'ଣ କ'ଣ କରିକି ଯାଇଛି। ଏପଟେ ହେଲା ଜୁସ୍, ଏପଟେ ଭାତ, ୟା ଭିତରେ ଅଛି ବୁଟ ମାଣ୍ଡିଆ, ଠିକ୍ ଅଛି, ଏପଟେ ରହିଲା ଅଣ୍ଡା ତରକାରୀ। ଏ ସେ କୁରକୁର ଦେ, କୁରକୁର ଦେ, ମାନେ ଚିନ୍ତା କର, 6:00 ଉଠି 8:00 ପର୍ଯ୍ୟନ୍ତ 2 ଘଣ୍ଟା ଭିତରେ ଏତେ ସାରା ଆଇଟମ୍ ବନେଇକି ମୋ ବୋଉ ଯାଇଛି, ଗୋଟେ ଲାଇକ୍ ତ ବନୁଛି। ଶୁଣୁ, ତୁ ଗାଧେଇକି ବାହାରି ଯା, ଆମେ ଶହୀଦନଗର ଯିବା, ଯେଉଁଠି ଆଚାର ଆଣିବା ପାଇଁ, ସେଠି ମେଳା ପଡ଼ିଛି ଜାଣିଛୁ ତ, ଟିକେ ମସାଜର ଅଛି, ମସାଜ ହେଇଯିବୁ ଟିକେ। ଆଉ ରାମଦୋଳି, ଏଇଟା କ'ଣ ଦୁର୍ଗା ପୂଜା ରାମଦୋଳି ପଡ଼ିବ, ଖାଲି ଗୋଟେ ମେଳା ଟାଇପ୍ର ପଡ଼ିଛି ଦୋକାନ ବଜାର। ଆଉ ଅଶୋକ ସେପଟେ ଗାଧୋଉଛି, ମୁଁ ବି ଯାଉଛି ଗାଧୋଇ ପଡ଼ିବ, ଆମର ଏଇଠି ଆଗରେ ଖୋଳା ହେଉଛି, ଏତେ ଜୋର ସାଉଣ୍ଡ ହେଉଛି, ଏବେ ଟିକେ ବନ୍ଦ ହେଲା ବୋଲି ମୁଁ ଆଇଛି, ଯେଉଁ କ'ଣ ତାକୁ କୁହନ୍ତି, କମରା ଖୋଳା ହେଉଛି, କମରା ମାନେ କନେକ୍ଟ ହେବା ପାଇଁ, ପାଇପ୍ କନେକ୍ଟ ତଳୁ। ତୋର ସହିଲେ ଗାଧୁଆ, ମାନେ ଟିକେ ବ୍ଲକ୍ଟା କରୁଥା, ମୁଁ ଗାଧୋଇ ପଡ଼ିବା ହେଉଛି। ଆଜି ମୁଣ୍ଡଟା ଧୋଇଦେଲି, କାଲି ଆମେ କୁଆଡ଼େ ଯାଇଥିଲୁ ଯେ ତେଲଟା ମାରିଯାଇଥିଲି, ବାଲି ପୁରା ଉଡ଼ିକି ମାନେ ଚୁଟି ପୁରା ଇଏ ହେଇଗଲା, ଆଜି ପୁରା ଟୋକା ରେଡ଼ି। ଟିକେ ଯିବା ବୁଲି ଦେଇ ଆସିବା ଶହୀଦନଗର, ତାର ଭିଡ଼ିଓ ଟିକେ କରିବା, ଆଚାର ଟିକେ ଆଣିକି ଆସିବା, ଆଉ କାର୍ରେ ପୁରା ଟୋକା ଯିବ, ଏସି ମାରିକିରି ପୁରା ଯିବ, ଟୋକା ପୁରା ରେଡ଼ି କରିବା, ଖେଳ କରିବ ତାକୁ। ବାଇକ୍ରେ ସିନା ଯାଇଥିଲେ ପୁରା ଇଏ ହେଇଥାନ୍ତା, ଖରା ଫରା ପରିକିରି ମୁହଁ ଟିକେ କଳା ହେଇଯାଇଥାନ୍ତା। ହେ ବାଇକ୍ରେ କି ଯିବ, କାର୍ ଆମର ଅଛି, କାର୍ ଟିକେ ବୁଲିକି ଏଠି ଟିକେ ଖୋଳା ଚାଲିଛି ଯେ ବ୍ଲକ୍ଟା କରେଇଦେବିନି। ଆରେ ଇଏ ଏଣ୍ଡୁଅ କ'ଣ କରୁଛି ଚଢ଼ିଲାଣି? ଗାଈ ଯୁଆ ତ ମୁଁ ଦେଖୁଛି କେଉଁଠି ଚଢ଼ିଛି, ଗାଈ ଦେଖ ଏଣ୍ଡୁଅ ସେଇଠି ଚଢ଼ିଛି, ସେ ପଢ଼ି ଯାଉନି, ସେଇଠି ଚଢ଼ିଛି ଏକା ଖଞ୍ଜି, ସେ ସେଇଠି ଅଛି। ଟିକେ ଯିବା ମୁଣ୍ଡଟା କୁହ୍ନେଇ ଦେବା, ନା କ'ଣ କହୁଛୁ ଗାଈ? ତ ବର୍ତ୍ତମାନ ମୁଁ ହେଇଗଲି ଗାଧେଇକି ରେଡ଼ି, ଭାଇ ଏତେ ଜୋରରେ 10:30 ବେଳକୁ ଏତେ ଜୋରରେ ଖରା ୟାର, ପ୍ରସାଦକୁ ୱେଟ୍ କରିଛି, ସେ ବିଚାରା ସାଇକେଲ ନେଇକି ଆଉଛି, ଆମେ ଏଠୁ କାର୍ ନେଇ ପଳେଇବୁ, ଆଉ ବାଇକ୍ରେ ଯାଇପାରିବୁନୁ। ଭାଇରେ ଏତେ ଜୋର ଖରାରେ ସେ କେମିତି ଆସିବ କି ଜାଣେ, ମୁଁ ବେକାର ତାକୁ କଷ୍ଟ ଦେଲି, ମୁଁ ହେଲେ ପଳେଇଥାନ୍ତି ତାଙ୍କ ଘର ଠେଇଁ କାର୍ ନେଇକି। ଆମ୍ବ ହେଲାଣି ରେ ଆମ୍ବ, ଏଇଠି ଗୋଟେ ଆମ୍ବ ହେଇଛି, ଏ ଆମ୍ବଟାକୁ ଛିଣ୍ଡେଇ ଦେଲି, ତା ଭିତରୁ କ'ଣ କେଯାଏ ନଶା ବାହାରୁଛି ଦେଖବେ। ଆମେ ଯେତେବେଳେ ଛୋଟ ହେଇଥିଲୁ ଏମିତି ଆମ୍ବ ଗୋଟେ ଗୋଟେ ଆଣିକି ପୁରା କାଟିକି ତାକୁ ଲଙ୍କା ତେ କ'ଣ ସେଇଟା ଲୁଣ ଆଉ ଏମିତି କ'ଣ ଚକଡ଼ିକି ଆମେ ଖାଉ, ମାଡ଼ ବି ଖାଉ ତା ସାଙ୍ଗରେ ଯେ ବାପାଙ୍କଠୁ।
ରଖିଦେ ରଖିଦେ। ମାନେ ଏତେ ଜୋର ଖରା ହେଉଛି, ତୁ କେତେ କଷ୍ଟ କରି ଆଇଛୁ ସେଇଟା ମୋତେ ବହୁତ ଖୁସି ଲାଗୁଛି ଦେଖିକି, ବୁଝିଲୁ। ଆସ ଆସ, ଥଣ୍ଡା ଟିକେ ଗରମ ଟିକେ ପାଣି ତ ଆଣିଦେଲୁ ଫଟାଫଟ। ସେଇଠୁ ଆଉ କ'ଣ ତା ମନକୁ ପଳେଇଲା, ମୋତେ ଚାବି ଧରେଇ ଦେଇ ହେ ପ୍ରଭୁ। ଘର ହେଇଗଲା ଲକ୍, କବାଟ ଦେବାକୁ ଭୁଲିଗଲି କି ଖରାରେ ପ୍ରଭୁ। ଧଳୁ ଆପଣ ଏଠି ଥାନ୍ତୁ। ଆରେ ହେ, ଇଏ ଟୋକର ସାଇକେଲ କ'ଣ ମଝି ଚନ୍ଦା ହେଇଗଲେ, ଷ୍ଟଣ୍ଟ ମାରି ମାରି ବୋଧେ। ଆଉ ରେଡ଼ି ଯିବା? ବହୁତ କଷ୍ଟରେ ମୁଁ ଗାଡ଼ିଟାକୁ ବୁଲେଇଛି ଦେଖୁଛ। ଆରେ ବସ ବସ ବସ, ଆମେ ସିଧା ଦେଖା ହେବା ଶହୀଦ ନଗରରେ। ଗାଇଜିଆର ଆମେ ଆସି ଏବେ ଶହୀଦ ନଗରରେ ପହଞ୍ଚିଲୁ, କିନ୍ତୁ ଅଧା ଦୋକାନ ଏଠି ବନ୍ଦ ଦେଖ, ଅଧା ଦୋକାନ ବନ୍ଦ ଖରା ପାଇଁ ଖୋଲିଛି, କେବଳ ଲିଙ୍ଗରାଜ ଲସି, ତାପରେ ଇଏ ଦୋକାନଗୁଡ଼ା ସବୁ ବନ୍ଦ। ଇଏ ଇଭିନିଂରେ ବହୁତ ଭଲସେ ଖୋଲିବ, ଚାଲ ଗୋଟେ ରାଉଣ୍ଡ ମାରି ପଳେଇବା। ଆମକୁ ଆଚାର ଦରକାର, ଦେଖିବା ଆଚାର ଯଦି ମିଳିଲା ନେଇକି ଯିବା। ଆଉ ଦେଖୁଛୁ ପୁରା ମାର୍କେଟ ବିଲ୍ଡିଂ ଭଳିଆ ପଡ଼ିଛି, ସେ ଆକ୍ଚୁଆଲି ଦୋକାନ ଖୋଲା ହେଉଛି। ଆଚାର ଗଲା କୁଆଡ଼େ, ଭାଇନା ଏଠି ବସିଛନ୍ତି। ଭଲ ଅଛ? ଆରେ ମୁଁ ଆଚାର ଖୋଜୁଛି ମୁଁ ପାଉନି, ସେଇଟା ବନ୍ଦ। ଏଇଟା ଯେଉଁ ଟିଫିନ୍ ଆମେ କାଲି ଏଇଠି ପଢ଼ୁ, ଏଇଠି ଟିଫିନ୍ କରିଥିଲି ରେ ପ୍ରେମ ଭାଇ କରିକି, ଏଇଠି ଟିଫିନ୍ କରୁଥିଲୁ ପ୍ରେମ ଭାଇର ସାଙ୍ଗ ଜଣେ ଥିଲା। ଇଏ ଟୋଟାଲ ଦୋକାନଗୁଡ଼ା ସବୁ ବନ୍ଦ, ଏଠି ଜଣେ ମ୍ୟାଡ଼ାମ୍ ତାଙ୍କର ଖୋଲିଛନ୍ତି, ଏଠି ଜଣେ ମ୍ୟାଡ଼ାମ୍ ଖୋଲିଛନ୍ତି। ମୁଁ ଖୋଜୁଛି ଆଚାର, କିନ୍ତୁ ମୋତେ ଆଚାର ମିଳିନି। ଭାଇନା ଆଚାର ମିଳିବ? ଏବେ ମିଳିବ ତ, ଦେବେ ତ? ଠିକ୍ ଅଛି, ଆମକୁ ଟିକେ ଲଙ୍କା ଆଚାର ଦିଅନ୍ତୁ 250-500 ଖଣ୍ଡ। ତ ଫାଇନାଲି ଆମକୁ ଆଚାର ମିଳିଗଲା, ଆଚାର 250 ଦେବ, କିନ୍ତୁ ଆକୁ ରଖିଦେବେ ହେଲା, ପାଖରେ ପଇସା ନାହିଁ ମୋର। ମାନେ ଆମ ସବସ୍କ୍ରାଇବର ତୁମେ ବୋଲି ଆମେ ଜାଣୁ, ଓ ମାଇ ଗଡ଼, ତାହେଲେ ଟିକେ ଅଧିକା କ୍ରିସ୍ପି ପକେଇକି ଦିଅ। ମଣିଷ ଯୁଆଡ଼େ ଗଲା ସିଆଡ଼େ ସବସ୍କ୍ରାଇବର, ମୁଁ କେଉଁଠି ମଜାମସ୍ତି ବି ଟିକେ କରିପାରୁନି। ଇଏ ଭାଇନାକୁ ଆମର ଦେଖିଦେଇଥାଉ, ଯେଉଁମାନେ ବି ଆମର ଶହୀଦ ନଗରରୁ ବିଲଙ୍ଗ କରୁଛୁ, ଆସିକି ଆଙ୍କଠୁ ଆଚାର ନେବ। ଏଗୁଡ଼ା ସବୁ ବଡ଼ି ନା, ଆଉ ମସଲା ମସଲା ପାମ୍ପଡ଼ ବି ଦେବ, ଆଣ ଭାଇନାଠୁ ଆଣ ଭାଇନା। ଥ୍ୟାଙ୍କ ୟୁ ସୋ ମଚ୍, ଆମେ ଯାଉଛୁ। ଏପଟେ ବି ବନ୍ଦ ୟାର ସବୁ, ମୁଡ଼ ଅଫ୍ ହେଇଗଲା। ଏ ଖରା ଯେମିତି ହେଉଛି, ଲୋକ ଆସିବେନି, ଦୋକାନ କ'ଣ ଚାଲିବ? ଆଁ ଆରେ ଏଇଟା ମୁଁ ଷ୍ଟୁଡ଼ିଓ ପାଇଁ ତ ନେଲେ ହେବ ଏଇଥିରୁ। ଆଁ ସେ ଜଗନ୍ନାଥଙ୍କର କେତେ ପଡ଼ୁଛି? ଆଜ୍ଞା 450। ଭଲ ଲାଗୁଛି ନା ରେ ଅଶୋକ ସାର? ତ ଗାଇଜ ୟାର ଏଇଟା ମୋତେ ବହୁତ ଚଏସ୍ ହେଉଛି, ଏଇଟା ପୁରା ଦେଖ କୋଟିଂ ହେଇଛି, ଦେଖିଛ ଡାଇମଣ୍ଡ ଟାଇପ୍ର, ପୁରା ମସ୍ତ ଲାଗୁଛି, ପୁରା ନ୍ୟାଚୁରାଲ ଷ୍ଟିକ୍। ଆଜ୍ଞା 1100 ହେଇ 1100 ବଢ଼ିଆ ତ ଲାଗୁଛି ସେଇଟା, ଏଇଟା ବି ଭଲ ଲାଗୁଛି, କିନ୍ତୁ ଏଇଟା ତା'ଠୁ ବଢ଼ିଆ ଲାଗୁଛି ଏଇଟା, ସେଥିପାଇଁ ପ୍ରାଇସ୍ ଅଧିକା। ଆଉ ମୁଁ 2-4 ଫଟୋ ଉଠେଇ ନେଇଯାଉଛି, ମମି ଯଦି କହିଲା ତାହେଲେ ଆସି ନେବା 4 ବେଳେ ଆଉ, ହେଲା? ସେଇଟା ଟିକେ ଖୋଲ, ମୁଁ ଫଟୋ ଗୋଟେ ଉଠେଇଦିଏ। ତ ମୁଁ 2-4 ଫଟୋ ଉଠେଇଦେଲି ଗାଇଜ, ଫଟାଫଟ ଯିବା ବୋଉକୁ ଦେଖିବା, ବୋଉ ଯେଉଁଟା ଚଏସ୍ କରିବ ସେଇଟା ନେବା। ମୋର ଝାଳରେ ଆଉ ଅବସ୍ଥା ନାହିଁ, ଦେଖୁଛ କୋଳିଆ ଗାଧୋଇ ସାରିଲାଣି ମୁଁ। ଏଇଟା କେତେ ତାରିଖ ବନ୍ଦ ରହିବ? କେତେ ତାରିଖ ପର୍ଯ୍ୟନ୍ତ? 15 ତାରିଖ, 15 ମାନେ 15 ତାରିଖ ଯାଇ ରହିବ? ଆଉ ତାହେଲେ ଠିକ୍ ଅଛି, ଆମେ ଆସୁଛୁ ଭାଇ। ଏ ପ୍ରସାଦ ଲସି ପିଇବୁ? ଆ ଟିକେ ପିଇବୁ, ପିଇବୁ ଲସି, ତୁ ପିଇବୁନୁ? ଇଚ୍ଛା ନାହିଁ, ତାକୁ ଗାଡ଼ିରେ ରଖିକି ଆ, ପ୍ରସାଦର ମୋର ଲସି ଗୋଟେ ମାରୁଛୁ ଆ। ଅଶୋକ ତୁ ଖାଇବୁନୁ ପକ୍କା ତ? ହଁ ଇଏ ମ୍ୟାଡ଼ାମ୍ ଆମ ଭିଡ଼ିଓ ଦେଖନ୍ତି, ଟିକେ ହାଇ କରିଦିଅ, ଥ୍ୟାଙ୍କ ୟୁ ସୋ ମଚ୍। ଯଦି ଖାଇବୁନି ଟିକେ ଶୁଙ୍ଗିଦେ ନହେଲେ। ହେ ତୋ ପାଇଁ 2 ଚାମଚ ଜାଣିଛି, ଟିକେ ଖା, ଟେଷ୍ଟ କର, ଭଲ ଲାଗିବ। ପ୍ରସାଦ ରେଡ଼ି ତ? ମାନେ ଏଠୁ କହୁଥିଲା ଖାଇବନି ବୋଲି ଟୋଟାଲ ଅଧା ଗ୍ଲାସ୍ ସଫା କରିଦେଲା। ଏଠି ଲାଗିଛି ଟିଭି, କିନ୍ତୁ କିଛି ଦେଖାଯାଉନି। ତ ସବୁ କାମ ଏଠି ସରିଲା, ତା ସହ ଟାଇମ୍ ହେଇଗଲା 12:30। ଏବେ ସିଧା ଯିବା ଘରକୁ, ଇଏ ଖରାରେ ମୋର ଆଉ ପେସେନ୍ସ ନାହିଁ, ସିରିୟସ୍ଲି। ବର୍ତ୍ତମାନ ଆମେ ବାଣୀବିହାର ଟ୍ରାଫିକ୍ରେ, ଏଠି ଯେଉଁ ସବୁ ବିହାରୀମାନେ ବୁଲୁନାହାନ୍ତି, ଦେଖ ଗାଡ଼ି ପାଖକୁ ଆସି ୱାଇପ୍ ଅଟୋମେଟିକ୍ ମାରୁଛନ୍ତି, ଆଉ କ'ଣ ପେନ୍ ଫେନ୍ ବେପାର କରୁଛନ୍ତି, ଟିକେ ତାଙ୍କଠୁ ସାବଧାନ ରହିବେ କାଇଣ୍ଡଲି। କାରଣ ଜବରଦସ୍ତି ଆପଣ ପଛେ କେଉଁ ଜିନିଷ ନ କିଣିଲେ ସେ ଜବରଦସ୍ତି ଆପଣଙ୍କୁ ପଇସା ମାଗିବେ, ତ ଏମିତି ଲୋକଙ୍କ ହାବୁଡ଼େ ପଡ଼ନି କାଇଣ୍ଡଲି। କୁଆଡ଼େ ପଳେଇଲେ ବୋଧେ ସେ, ପଛରେ ଏଇଠି ଆପଣଙ୍କୁ ଦେଖାହଉଥିବ, ପଛରେ ବୁଲି ବୁଲି। ଆଙ୍କର ସ୍ୱତନ୍ତ୍ର ଗୋଟେ ଗୋଷ୍ଠୀ ଅଛି, ମୁଁ ଏଇଟାକୁ ନେଇ ଖରାପ ପିଲି, ସେମାନେ ବିଜନେସ୍ କରୁଛନ୍ତି, ବେପାର କରୁଛନ୍ତି, ଖରାପ ଠିକ୍ ଅଛି, କିନ୍ତୁ ଲୋକମାନଙ୍କୁ ଇରିଟେଟ୍ କରିବା, ଜବରଦସ୍ତି ପଇସା ମାଗିବା, ନିଜ ଛୋଟ ଛୋଟ ପିଲାଙ୍କୁ ଧରିକି ଇମୋସନ୍ କରିବା ଠିକ୍ ନୁହଁ ନା। ଆପଣ ଚାହିଁଲେ କାମ ବି କରି ଇନକମ୍ କରିପାରିବେ। ମୁଁ ବହୁତ ମୋତେ ଖୁସି ଲାଗେ କି ଏମାନେ କଷ୍ଟ କରୁଛନ୍ତି, ଆଟଲିଷ୍ଟ ତାଙ୍କ ହକ୍ର ପଇସା ମାଗୁଛନ୍ତି, କିନ୍ତୁ ଆପଣଙ୍କୁ ଯେଉଁ ଇରିଟେଟ୍ କରିଦେବେ ମାଗି ମାଗି, ସେଇଟା ବହୁତ ଖରାପ। ଯେଉଁଠି ପୁଅ ଝିଅ ଦେଖିବେ ଭାଇ, ସେଇଠି ଡାଇରେକ୍ଟ ମାଗିବେ, ପୁଣି ଆପଣଙ୍କୁ ମାନେ କ'ଣ ଆଉ କହିବେ, ବାଧ୍ୟ କରେଇବେ। ଆଜି ମୁଁ ଆଚାର ଆଣିଛି, ବୋଉ ଦେଖିଲେ ଖୁସି ହେଇଯିବ। ଏବେ ସିଧା ଯିବା ବୋଉ ପାଖକୁ, ବୋଉକୁ ଫଟୋ ସବୁ ଦେଖିବା, ଯେଉଁଟା ଭଲ ଲାଗିବ ଆଜି ନହେଲେ କାଲି ବ୍ଲଗ୍ରେ କିଣିବା।
ପ୍ଲସ୍ ବୋଉ ବି ଗୋଟେ ଥଣ୍ଡା ନେଇଯିବି, ମୋ ବୋଉର ବହୁତ ଇଚ୍ଛା ହଉଥିବ କାହିଁକିନା ଭାଇ ଇଏ ଖରାରେ ମୋ ତଣ୍ଟି ଶୁଖି ଯାଉଛି, ବୋଉ ଅବସ୍ଥା କ'ଣ ହଉଥିବ। ତ ସିଧା ଯିବା ବୋଉ ପାଖକୁ, ତାପରେ ଘରକୁ ଯିବା। ବୋଉ ପାଇଁ ଇଏ କୋଲ୍ଡ ଡ୍ରିଙ୍କସଟା ନେଇଯାଇଲି, ବୋଉ କେମିତି ଫାଣ୍ଟା ଭରା ପିଇବାକୁ ଭଲ ଲାଗେ। ତ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଦୋକାନରେ, ବୋଉ ଦୋକାନରେ ଆସି ଚାଲ ବୋଉ ସହିତ କଥା ହେବା, ଏପଟେ ତ ଯଜ୍ଞ ଚାଲିଛି ଆଉ। ତ ତଣ୍ଟି ଶୁଖିଯିବଣି ନେ, ଫାଣ୍ଟା ପିଇବୁ ମାନେ ଜୁସ୍ ଭଳିଆ, ତତେ ଭଲ ଲାଗିବ। ବୋଉକୁ ଥମ୍ସ ଅପ୍ ଭଲ ଲାଗେନି କି ସ୍ପ୍ରାଇଟ୍ ଭଲ ଲାଗେନି, ତାକୁ ଏଇ ଟାଇପ୍ର ଜିନିଷ ଦରକାର। ମାନେ ଖୋଲା କେମିତି ହେଇ ମୋ ଅପା ତମେ ଜାଣିନ ପିଏ, ହଁ ସେ ସମସ୍ତେ ପିଅନ୍ତି, ତୁ ପିଏ। ତୋର ଲଙ୍କା ଆଚାର ପାମ୍ପଡ଼ ନେଇଯାଇଛି, ଠିକ୍ କରିଛି। ତୁ ସବୁବେଳେ ପଖାଳ ଖାଇଲା ବେଳେ ଦାନା ଦେଉନା ମୋତେ, ତୁ ଯାଉଛୁ ଆଣୁନି ବୋଲି ସେଇଟା ନା, ଆମେ ଯାଇଥିଲୁ ସେ ମେଳାକୁ ସହିତ ଦେ, ତମେ ଥଣ୍ଡା ଗୋଟେ ଦେ, ଆମର କ'ଣ ଥଣ୍ଡା ଦୋକାନ, ତମେ ଥଣ୍ଡା ପିଇ ଯାଇଛ ଇଏ ଭାଇ ଗଲା ସହିଲା, ତମେ ଭାଇରାଲ ହେଲ ଜାଳ, ତମେ ଭାଇରାଲ ଆଜି ହେଲ। ଏ ବୋଉ ମୋ ଅବସ୍ଥା ଖରାପ କିଏ ଆ, ସେଇଟା ମୁଁ କ'ଣ ଜାଣିନି, ଆଚ୍ଛା ଗାଇଜ ମାନେ ଜାଣିନଥିଲି, ଇଏ ହଉଛି ଆମର ଆମେ ଯେତେବେଳେ ଏଠି ଥିଲୁ ସେତେବେଳେ ଆମର ବହୁତ ଅନ୍ତରଙ୍ଗ ବନ୍ଧୁ ଇଏ। ଏ ବୋଉ ମୁଁ ଯାଉଛି, ତା ଭିତରେ କିଏ ସେ ଲୋକ, ଆରେ ତମେ କ'ଣ ଆମ ଦୋକାନରେ ବୁଝ ମାନେ ପବନ ଖାଇବା ପାଇଁ, ହେ ପ୍ରଭୁ। ବୋଉ ମୁଁ ଯାଉଛି, ଆରେ ସେ ପ୍ରଭୁ ଜଗନ୍ନାଥଙ୍କର ପାଞ୍ଚ ଛଅଟା ଫଟୋ ଉଠେଇଥିଲି, ମୁଁ ତୁ ଦେଖାଉଛି ମୋତେ କହ ଚଏସ୍ ହେଲା କି ନାହିଁ। ଏ ବୋଉ ମୁଁ ଯାଉଛି ଭାଇ, ୟାର ମୋ ଅବସ୍ଥା ନାହିଁ, କେମିତି ୟାର ଇଏ ଝାଳ ମାନେ ଦୁଇ ସେକେଣ୍ଡ ପରେ ଝାଳ ବାହାରିବା ଷ୍ଟାର୍ଟ ହେଇଯାଉଛି। ଏ ପ୍ରସାଦ ଆଚ୍ଛା ଆଚ୍ଛା, ଆଉ ମୁଁ ଆଉ ସମ୍ଭାଳି ପାରିବିନି। ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲୁ, ଆସିଲା ବେଳେ ଏଇସବୁ ସାମାନ ନେଇକି ଆସିଥିଲି, ମୋର ତ ଜୁସ୍ ଜିମ୍ ପରେ ଜୁସ୍ ପିଏ ସେ ସରିଯାଇଥିଲା, ତିନିଟା ଆଣିଥିଲି, ଆମେ ଦୁଇ ଭାଇ ପିପି ତାକୁ ସବୁ ସାରିଦେଲୁ। ସେ ଦୁଇ ଜଣ ଗାଡ଼ିରୁ ଓହ୍ଲେଇକି ଯାଉଛନ୍ତି, ମୁଁ ଆଗୁଆ ପଳେଇ ଆଇଲି, ମୁଁ ଆଉ ଖରା ସମ୍ଭାଳି ପାରୁନି। ତ ପ୍ରସାଦ ଏବେ ପଳେଇଲା, ଟାଇମ୍ ହେଇଗଲା ଏବେ ଗାଇଜ ଗୋଟେ, ଭୋକ ବହୁତ ଜୋରରେ ହେଲାଣି, ବୋଉ ଅଣ୍ଡା ତରକାରୀ କରିଯାଇଥିଲା, ଫଟାଫଟ ଅଣ୍ଡା ତରକାରୀ ଗରମ କରିବା, ତାପରେ ଷ୍ଟାର୍ଟ କରିବା। ୟାର ଏତେ ଖରାରେ ବି ବେପାରୀମାନେ ଆସୁଛନ୍ତି, ଦେଖିଲେ ଦୁଃଖ ଲାଗୁଛି ୟାର। ଏ ନାଲି ଖାଇବୁ ଆଲି ଚାଲି, ଏଇଟା କିଚେନ୍ରେ ରଖିଦେବା, ମୋ ବୋଉ ଖୁସି ହେଇଯିବ। ବୋଉ ତ କହିଲି କିନ୍ତୁ ବୋଉ ପାମ୍ପଡ଼ କଥା ଜାଣିନି ବୋଧେ। ଆରେ କୁକର୍ଟା ବନ୍ଦ ହେଇନି, ଖୋଲିଲୁ ତାକୁ, ଖୋଲିଲୁ ଭାତ ଟିକେ ବାଡ଼ିଦେବା। ଯେବେଠୁ ମୋ ଜୀବନ, ଏଇଟା ଗରମ କ'ଣ ଅଛି ଏତେ ଜୋରେ, ଏ ପାହାଡ଼କୁ କାଟିକି ଗୁଣ୍ଡ କର। ତମେ ଥିଲ ପାଖେ ମୋର, ଚାନ୍ଦିନୀ ରାତି ଥିଲା। ଅସ କେତେ ଦିନ ହେବ ଆମେ ଏମିତି ସୁଖା ସୁଖା ଜୀବନ ବଞ୍ଚାଇକିରେ, ନିଜେ ଗରମ କରିବା ନିଜେ ଖାଇବା, ହଁ କ'ଣ ଗୋଟେ ହୁଁ ହୁଁ ମାରି କହିଲୁ ବାହା, ନାଇଁ ତୁ ହେଇଯାଉନୁ ମୁଁ ଆଗରୁ ବି ବଢ଼ିଆ ହବୁ। କ'ଣ ହେ ତୋର ବୟସ, ତୁ ଦୁଇ ତିନିଟା ଛୁଆର ବାପା ହେଇଯାନ୍ତଣ। ଆରେ ଏଇଟା କ'ଣ ଜଳୁନି, ଆରେ ହାଇଟ୍ ବା ଏଠି ବନ୍ଦ ଅଛି। ମୋ ବୋଉ ଯେତେବେଳେ ବି କିଚେନ୍ରୁ ଯାଏ ୟାକୁ ସବୁବେଳେ ବନ୍ଦ କରିଯାଏ, ମୋ ପୁଅର କିଛି କ୍ଷତି ନ ହଉ ବୋଲି। ଆପଣମାନେ ବି ସବୁବେଳେ ରେଗୁଲେଟର ବନ୍ଦ କରିବାଟା ଉଚିତ। ଯେବେଠୁ ମୁଁ କିମା ହେଲା କିମା କିମା କିମା, ମାନେ ମୁଁ ଏକା ଚାରିଟା ଅଣ୍ଡା ଖାଇବିଲି, ବୋଉ ଟୋଟାଲ ପାଞ୍ଚଟା ଅଣ୍ଡା ଆମ ଦୁଇଜଣଙ୍କର କରିଯାଇଛି, ତ ତିନିଟା ମୋର ଅଶୋକର ଦୁଇଟା ହବ। ତ ଖାଇବା ପିଇବା କାର୍ଯ୍ୟକ୍ରମ ସରିଗଲା, ପୋଡ଼ୁ ଆଇକି ମୁଁ ଖୋଜୁଛି ମିଳୁନି। ଆରେ ପୋଡ଼ୁ ତୁ ଏଠି କ'ଣ ଏକା ବସି କ'ଣ କରୁଛୁ ରେ, ତମେ ଯାଇ ଖାଇ ପିଇକିରି କବାଟା ଦେଇକି ଏସି ମାରିକି ବସିଗଲ, ମୁଁ ଏଠି କ'ଣ କରିଥାନ୍ତି, କ'ଣ କରିଥାନ୍ତି ବା। କ'ଣ ମୁଁ ତତେ ମନା କରିଥିଲି ଯେ, ମୋତେ କ'ଣ ସେୟା ମନା, ମୁଁ ତ ମନା କରିନି, ତୁମେ ମନା କହିଛ, ମୁଁ କହିଲି ତତେ ଯା ନା ବୋଲି, ଆଉ ମୁଁ ଏଠି କ'ଣ କରିଥାନ୍ତି। ଆରେ ମୁଁ ତ କବାଟ ଆଉ ଯାଇଥିଲି, ମୁଁ କ'ଣ ଦେଇଥିଲି କବାଟ, ଆଉ ତମେ ଦେଇଥିଲ ପେଲିଲି ପେଲିଲି ଇଏ ଗଲାନି ହେଇଗଲାନି, ଆଉ ମିଛ କଥା, ତୁ ମୋ ନାଁରେ ମିଛ କହନା ମୋ ମନ ନଥିବ, ଆଉ ତୁମେ ତ ଡାକିବା କଥା ନୁହଁ, ତୁମେ ଡାକିବା କଥା ନୁହଁ ଯଦି ଏସିରେ ଶୋଇବାକୁ ଇଚ୍ଛା। ଆରେ ଏଡିଟିଂ କରୁଥିବୁ ବୋଧେ, ତୁ ଖରାରେ ଆସି ବସିବୁ ଘଣ୍ଟା ହେଇଯାଏ ବସିଛୁ, ଆସୁନୁ ହଁ ଭକୁଆ। ଆଜି ଅବଶ୍ୟ ତମର ଏତେ ଇଚ୍ଛା ବୋଲି ମୁଁ ଥୋଡ଼ି ଜାଣିଛ, ଏସିରେ ଶୋଇବ ନୁଙ୍ଗି ଟେକି କାଲି ରାତି, ତୁ ତ ରାତିରେ ସବୁବେଳେ ଶୋଉଛୁ, ପୁଣି ଦିନ ବେଳା ମୁଁ ତ ଏଡିଟିଂ କରୁଛି, ଛଅଟାରୁ ଦଶଟା ଯାଇକି ରହି, ଛଅଟାରୁ ଦଶଟା ଯାଇକି ରହି, ତୁ ତ ବୋଉ ପାଖରେ ଶୋଉ, ରୋଲ୍ କ'ଣ କରୁଛୁ, ନିଜର ତ ଇଚ୍ଛା ନାହିଁ, ସେ କିଏ କିଛି ଖରାରେ ଆସି ଏଠି ସିଝୁଛି, ଚାଲୁ
चल ये घर कबाड़ दे चल एसी रूम को चल। एडे भकुआ एटा तुम डाक कथा नुह जी शुभिलानी आस खरार रोसिक बोच शुण बा कौन कौन हो कौन तोर चलनु जाओ कत कहल बा जी को गोटे एसी लगे दबा कौच नहीं मो विषय कह चिन्ह मत चुप से कबाड़ दीघा कबाड़ दीघा से घर कबाड़ दीघा अभद्र मुझे बो फोन करी मुझे बो मुझे घर एडिटिंग करी मुझ भूल कबाड़ दे एटुक आसी ऋषिक ये घंटा है बोच मत कह तुम एसी रूम्रे मत पुरन अच्छा गाड़ी जो एसीटा लगे से कहीपार न गाड़ी तो एसी लगे मत तो कौन भाई तुम आड़ देदेल बोली कौदिन गाड़ी नहीं किडनी फिडनी काटी बिकिदेवी एक जाऊ पड़ू नौ नाम टोटाल दीटा किडनी पांच लक्ष टा हम मुझे कौन करी घर प्लस तोर गोटे किए कह गोटे अरे भाई ये एडे भकुआ किडनी कौन गोटे थाए मनीषर ना दीटा थाए एपटे गोटे एपटे गोटे किडनी थाए कुकुर केतटा किडनी कहलु छा कहलु आ छा ता मुंड कान साइड रे दीटा थाए ता पेट रे दीटा थाए आ गोटे तार पछपट थाए मैंने पूछ दबापे गाई रेतटा कहलु एक हाँ तो देखिनु कौटी कौटी कह गाई सिंह तले दीटा है आखि तले दीटा जीभ तले गोटे पांचटा हो गला बैकबोन रे दीटा नांजे रे गोटे चीरे रे चारटा हो गला एगार हाँ बा विशेष हमें भाई तो गोड़ धरची एटा मजाक कहती तो सांग मानू जा कहबुन जे गाई एकटा किडनी बिली लास्ट लोक हसबे हसबे ते तोर इज्जत मसू पल आम सोनी दे कि कल करू सोनी दे कि कहीक आई दु दिन पर जीव बोली से मन दुख कर कल कर कथा जाए ना कौन किए किए गाई ओ सोनी कौन कौ मन दुख कर कौन कहूल कल कौन चढ़ी मो ऊपर कड़े मुझे शुणी ओ तु चढ़ीनु आस तो मोबाइल नहीं कि जीव आम सटरडे संडे आड़ की तो स्वामी खबर कौन भल गपसप चल गपसप चल गपसप रानी देखी दिल रानी दे कड़े आई जी अरे किए हेलो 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 नमस्कार कौन कर छत ऊपर छत ऊपर छत ऊपर सोइछ खरार छात पर अब खरार शोटा भल बडी स्ट्रंग हाँ मुझ शनिवार दिन जी देखा हाँ ये बहुत तुम मान कथा मन पड़ा टे कल कर रानी दीदी नमस्कार टोकाटा तू बुढ़ा कौन कह आ रानी कौन खबर कह बा आ फोन ना शुण बा तू जेजे सा आसुनु शनिवार दिन इे मुजू कहीपर शनि तो कौन तिथि बाहरी गले सी पुणी आसो बुलाबूली करने को तू आसी दि चार दिन बुलिक जा ने तो भाई सांर कथा हो तो भाई कौन आज उच्छ नौ कथा हेलो
मरुला अरे मरा मरी हुए नहीं है। अरे आइसक्रीम बेपारी जाऊँगी। अरे आइसक्रीम बेपारी जाऊँगी ना नहीं। आइसक्रीम बेपारी बा। ये भाई एडिस स्टार्ट कर देला। ये ठीक हमारे बुमा मारोला। ये फोन रखो। ये बुमा मारोला। ये बुमा मारोला। हेला हेला रो। डू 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 तुम्हें तुम जाओ मोर सी जहाँ कर जाओ खोली पकेले रे झरका फरका सब बंद कर उड़ी सब खतरनाक दिन हो भाई ना टिके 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 सहला दी सेकेंड आम खाली वीडियो एंड कर दूँ आपे तो बर्तमान कहीं वीडियो को आम ये रखुचु मौसा आम पाई देख ठिया होती थैंक यू सो मच के कष्ट खरार कर तो आम देखा पा कल गोटे ब्यूटीफुल ब्लॉग रे ब्लॉग भल लगे सब्सक्राइब कर देबा लाइक कर देबा शेयर कर रखुचि कल देखा तो आम देखा पा कल गोटे ब्यूटीफुल ब्लॉग रे मौसा आपन आपन काम करंतु थैंक यू सो मच बाय।